ପ୍ରେଗନେନ୍ସି ଟାଇମ୍ରେ କେତେଟି ଅଲ୍ଟ୍ରାସାଉଣ୍ଡ କରିବା କଥା? ଗୋଟେ, ଦୁଇ, ପାଞ୍ଚ, ଦଶ? କେତେଟି ନେସେସରି ସ୍କାନ୍ସ ଅଛି ଆଉ ତାକୁ ଆମେ କେଉଁ କେଉଁ ଟାଇମ୍ରେ କରିବା କଥା ଆଜି ଡିସାଇଡ଼୍ କରିବା। ମୁଁ ଡକ୍ଟର ଜିଏସ୍ଏସ୍ ମହାପାତ୍ର, ସିନିୟର କନ୍ସଲଟାଣ୍ଟ ଆପୋଲୋ ହସ୍ପିଟାଲ୍ସ। ଆଜି ଆପଣଙ୍କୁ କିଛି ସେୟାର କରିବାକୁ ଆସିଛି ଅନ୍ ଦିସ୍ ଟପିକ୍। ସୋ ଫର୍ଷ୍ଟ ଅଲ୍ଟ୍ରାସାଉଣ୍ଡ ଇଜ୍ କଲ୍ଡ ଏ ଡେଟିଂ ସ୍କାନ୍। ମାନେ ଯଦି ପ୍ରେଗନେନ୍ସି, ଜଣଙ୍କର ପେସେଣ୍ଟ ମିସ୍ ହେଲା ପିରିୟଡ୍ସ, ଏଲ୍ଏମ୍ପିକୁ, ଲାଷ୍ଟ ମେନ୍ସଟ୍ରୁଆଲ୍ ପିରିୟଡ୍କୁ ମ୍ୟାଚ୍ କରି ଆମେ ତାଙ୍କର ଡେଟ୍ସ ମ୍ୟାଚ୍ କରିବାକୁ ଚେଷ୍ଟା କରୁ ଅନ୍ ଅଲ୍ଟ୍ରାସାଉଣ୍ଡ। ସେଇ ଅଲ୍ଟ୍ରାସାଉଣ୍ଡର, ସେଇ ସ୍କାନ୍ର ମଲ୍ଟିପଲ୍ ବେନିଫିଟ୍ସ ଅଛି। ଗୋଟେ ହେଲା, ଫର୍ ଏକ୍ସାମ୍ପଲ୍ ଇମାଜିନ୍ କରନ୍ତୁ ଗୋଟେ ପିସିଓଡି ପେସେଣ୍ଟ, ଯାହାକି ପିରିୟଡ୍ସ ଇରେଗୁଲାର ଥିଲା, ସେ ଜାଣିନାହାନ୍ତି ତାଙ୍କର ଲାଷ୍ଟ ମେନ୍ସ କେବେ, ମେ ବି 2 ମନ୍ଥସ୍, 3 ମନ୍ଥସ୍ ତଳେ ସେ ହଠାତ୍ ପ୍ରେଗନେନ୍ସି ଚେକ୍ କଲେ ଆଣ୍ଡ ପ୍ରେଗନେନ୍ସି ଟେଷ୍ଟ ପଜିଟିଭ୍ ଅଛି, ତାହେଲେ ତାଙ୍କର ଆମେ କେମିତି ଜାଣିବା ଡେଲିଭରି ଡେଟ୍, ତାଙ୍କର କେତେ ସପ୍ତାହର ପ୍ରେଗନେନ୍ସି ଅଛି କେମିତି ଜାଣିବା? ଯାହାର ସାଇକଲ୍ସ ରେଗୁଲାର ଅଛି 28 ରୁ 30 ଡେଜ୍, ତାଙ୍କର ତାଙ୍କୁ ଗୋଟେ ଫର୍ମୁଲା ଅଛି, ସିମ୍ପଲ୍ ଫର୍ମୁଲା, ଆପଣ ଗୁଗୁଲରେ ବି ଦେଖିଥିବେ, କଲ୍ ନେଗେଲିସ୍ ଫର୍ମୁଲା। 9 ଲୁନାର୍ ମନ୍ଥସ୍ ଏବଂ 7 ଦିନ ଆଡ୍ କରିଦେଲେ ତାଙ୍କର ପ୍ରେଗନେନ୍ସି, କେବେ ଡେଲିଭରି ଡେଟ୍, ଏକ୍ସପେକ୍ଟେଡ୍ ଡେଟ୍ ଅଫ୍ ଡେଲିଭରି ଅଛି, ଆମେ ଜାଣିପାରିଲେ। ବଟ୍ ଯେଉଁମାନଙ୍କର ଇରେଗୁଲାର କେମିତି ଜାଣିବା? ସୋ ଅଲ୍ଟ୍ରାସାଉଣ୍ଡ ଆମକୁ କହିଦେବ ଯେ କେତେ ୱିକ୍ସର ପ୍ରେଗନେନ୍ସି ଅଛି। ମେ ବି ତାଙ୍କର 4 ମାସ ତଳେ ମେନ୍ସ ହେଇଥିଲା, ତ 4 ମାସର ପ୍ରେଗନେନ୍ସି ନାହିଁ, ମେ ବି 6 ୱିକ୍ସ ଅଲ୍ଟ୍ରାସାଉଣ୍ଡ ଦେଖେଇଲା। ତ ସେଇ ଅଲ୍ଟ୍ରାସାଉଣ୍ଡରେ ଯେଉଁ ଡେଲିଭରି ଡେଟ୍ ବାହାରିବ, ସପୋଜ୍ ଆଜି 6 ସପ୍ତାହର ପ୍ରେଗନେନ୍ସି ଦେଖାଯାଉଛି, ତାହେଲେ ସେଇ ଡେଲିଭରି ଡେଟ୍ ହିଁ ତାଙ୍କର ଡେଲିଭରି ଡେଟ୍। କେତେ ଇମ୍ପୋର୍ଟାଣ୍ଟ ଜାଣନ୍ତୁ, ତ ଡେଲିଭରି ଡେଟ୍ ଆମେ ଜାଣିପାରିବା, ଇଟ୍ ଇସ୍ କଲ୍ ଡେଟିଂ ସ୍କାନ୍। ଆଉ କିଛି ଇମ୍ପୋର୍ଟାଣ୍ଟ ବେନିଫିଟ୍ ଆମେ ଜାଣିପାରିବା? ୟେସ୍, 5 ରୁ 6 ୱିକ୍ସ ଆମେ ଯେତେବେଳେ ପ୍ରେଗନେନ୍ସି, ଯେତେବେଳେ ପେସେଣ୍ଟର ସ୍କାନ୍ଟେ କରୁ, ଇଟ୍ ଇଜ୍ ନର୍ମାଲି ଗ୍ଲୋବାଲି ଆକ୍ସେପ୍ଟେଡ୍ ସେଇଟା ଗୋଟେ ଟ୍ରାନ୍ସ ଭାଜାଇନାଲ ଅଲ୍ଟ୍ରାସାଉଣ୍ଡ ହେବା କଥା, ମାନେ ଭାଜାଇନା ଦେଇକରି ହିଁ ଅଲ୍ଟ୍ରାସାଉଣ୍ଡ ହୁଏ। ସେ କ୍ଷେତ୍ରରେ କ'ଣ ହୁଏ ନା, ଆପଣଙ୍କର ବେବିଟା ୟୁଟ୍ରସ୍ର ଭିତରେ ଅଛି ନା ୟୁଟ୍ରସ୍ର ବାହାରେ ଅଛି ସେଇଟା ଜାଣିପାରିବେ। ସୋ ଇଣ୍ଟ୍ରା ୟୁଟ୍ରେନ୍ ପ୍ରେଗନେନ୍ସି ନା ଏକ୍ଟୋପିକ୍ ପ୍ରେଗନେନ୍ସି? ଏକ୍ଟୋପିକ୍ ପ୍ରେଗନେନ୍ସି ଉପରେ ବହୁତ ରିସେଣ୍ଟଲି ମୋର ଗୋଟେ ବହୁତ ଭଲ ଭିଡ଼ିଓ ଯାଇଥିଲା, ବହୁତ ଜଣ ଲାଇକ୍ କରିଛନ୍ତି, ସେୟାର କରିଛନ୍ତି, ପ୍ଲିଜ୍ ଡୁ ୱାଚ୍, ଯଦି ତା ବିଷୟରେ କିଛି ଇନଫର୍ମେସନ୍ ଜାଣିବାକୁ ଚାହିଁବେ। ସୋ ଏକ୍ଟୋପିକ୍ ପ୍ରେଗନେନ୍ସିର ପ୍ରୋବ୍ଲେମ୍ କ'ଣ ହେଲା ସାର୍? ଯଦି ଗର୍ଭାଶୟ ଭିତରେ ନହେଲେ ଟ୍ୟୁବ୍, ଆରେ ଟ୍ୟୁବ୍ ଭିତରେ ଯଦି ପ୍ରେଗନେନ୍ସି ରହିଯିବ, ଟ୍ୟୁବ୍ର ଏକ୍ସପ୍ୟାଣ୍ଡ କରିବା କ୍ୟାପାସିଟି ବହୁତ କମ୍, ଏ ଫ୍ୟୁ ମିଲିମିଟର ରହୁଛି ତାର ଡାଇମିଟର, ତ ଯେତେବେଳେ ଟିକେ ବି ଅଧିକ ଷ୍ଟ୍ରେଚ୍ ହେବ, ମେ ବି 7, 8, 9 ୱିକ୍ସ ବେଳକୁ ବି ସେଇଟା ରପ୍ଚର୍ କରିଯିବ ପେଟ ଭିତରକୁ। ଯଦି ରପ୍ଚର୍ କରିଗଲା ପେଟ ଭିତରକୁ, ପେସେଣ୍ଟର ଲାଇଫ୍ ବି ଲସ୍ଟ ହେଇଯାଇପାରେ। ସୋ ସେ ଅଲ୍ଟ୍ରାସାଉଣ୍ଡ ଏକ୍ସଟ୍ରିମ୍ଲି କ୍ରୁସିଆଲ ଜାଣିବାକୁ ଯେ ସେଇଟା ଗୋଟେ ଇଣ୍ଟ୍ରାୟୁଟ୍ରାଇନ୍ ପ୍ରେଗନେନ୍ସି ନା ଏକ୍ଟୋପିକ୍ ପ୍ରେଗନେନ୍ସି, ରାଇଟ୍? ନେକ୍ସଟ, ନେକ୍ସଟ ଅଲ୍ଟ୍ରାସାଉଣ୍ଡ କ'ଣ ହୁଏ ନା, ନର୍ମାଲି ନେକ୍ସଟ ଅଲ୍ଟ୍ରାସାଉଣ୍ଡ ସମସ୍ତେ କରନ୍ତି କଲ୍ଡ ଏନ୍ ଏନ୍ଟି, ନ୍ୟୁକଲ୍ ଟ୍ରାନ୍ସଲୁସେନ୍ସି ସ୍କାନ୍। ବଟ୍ ମୁଁ ତା ମଝିରେ ଗୋଟେ ସେକେଣ୍ଡ ଅଲ୍ଟ୍ରାସାଉଣ୍ଡଟେ କରାଏ, ଟ୍ରାନ୍ସଭେଜାନାଲି ଦ୍ୱାରା, ଆଉ ଅଲ୍ଟ୍ରାସାଉଣ୍ଡ ଦରକାର ପଡ଼େ ନାହିଁ, ପେଟ ଦ୍ୱାରା, ସମୱେର ଆରାଉଣ୍ଡ 7 ରୁ 9 ୱିକ୍ସ ଭିତରେ। କାହିଁକି ଦରକାର, କ'ଣ ଅଛି? ବହୁତ ଥର ଦେଖିବେ ଦେର୍ ଇଜ୍ ଏ ଟର୍ମ କଲ୍ଡ ମିସ୍ଡ ଆବୋର୍ସନ୍ ବା ବ୍ଲାଇଟେଡ୍ ହୋମ୍, ଦୁଇଟା ଟର୍ମ ଅଛି। ମିସ୍ଡ ଆବୋର୍ସନ୍ କ'ଣ ନା, ବେବି ଆସିଲା, ବେବି ଦେଖାଗଲା, ପେସେଣ୍ଟ ବହୁତ ଖୁସି, ହଠାତ୍ ବେବିର ହାର୍ଟ ଆକ୍ଟିଭିଟି ପଳେଇଗଲା, କାର୍ଡିଆକ୍ ଆକ୍ଟିଭିଟି ପଳେଇଗଲା। ଇଫ୍ କାର୍ଡିଆକ୍ ଆକ୍ଟିଭିଟି ଗୋଜ୍, ତାହେଲେ ପେସେଣ୍ଟ ବେଚାରା ବହୁତ ଦୁଃଖୀ ହେଇଯାଆନ୍ତି, ଆଣ୍ଡ ଦ୍ୟାଟ୍ ଇଜ୍ କଲ୍ଡ ଏ ମିସ୍ଡ ଆବୋର୍ସନ୍। ତ ମିସ୍ଡ ଆବୋର୍ସନ୍ କେଉଁ କ୍ଷେତ୍ରରେ ହୁଏ ନା, ପେସେଣ୍ଟର ଯେତେବେଳେ କି ଆପଣ ଦେଖୁଛନ୍ତି ଯେ ବେବିର ହାର୍ଟ ଆକ୍ଟିଭିଟି ଆସିଲା, ଅଥଚ ଟିକେ ବେଳ ପରେ କାର୍ଡିଆକ୍ ଆକ୍ଟିଭିଟି ଡିସ୍ଆପିୟର କରିଗଲା, ଦ୍ୟାଟ୍ ଇଜ୍ ମିସ୍ଡ ଆବୋର୍ସନ୍। ବ୍ଲାଇଟେଡ୍ ଓଭମ୍ କ'ଣ ନା, ପ୍ରେଗନେନ୍ସି ଆସିଲା, ବେବିର ଖୋଳ ଦେଖାଗଲା, ଜେଷ୍ଟେସନାଲ୍ ସ୍ୟାକ୍ ଦେଖାଗଲା, କିନ୍ତୁ 7-8 ୱିକ୍ସ ହେଇଗଲା, ବେବିର କୌଣସି ପୋଲ୍, ଫିଟାଲ୍ ପୋଲ୍ ବା ଏମ୍ବ୍ରିୟନିକ୍ ପୋଲ୍ ଦେଖାଗଲା ନାହିଁ, ଆଉ ତ କାର୍ଡିଆକ୍ ଆକ୍ଟିଭିଟି ତ ଦୂର କଥା, ଯଦି ବେବି ହିଁ ଦେଖାଗଲା ନାହିଁ ତ ତାର କାର୍ଡିଆକ୍ ଆକ୍ଟିଭିଟି କେଉଁଠୁ ଦେଖାଯିବ, ହାର୍ଟ ଆକ୍ଟିଭିଟି କେଉଁଠୁ ଦେଖାଯିବ? ତ ଦ୍ୟାଟ୍ ଇଜ୍ କଲ୍ଡ ବ୍ଲାଇଟେଡ୍ ଓଭମ୍। ତ ଯଦି ଆମେ ବ୍ଲାଇଟେଡ୍ ଓଭମ୍ ବା ମିସ୍ଡ ଆବୋର୍ସନ୍କୁ 7-8 ୱିକ୍ରେ ଜାଣିପାରୁଛେ, ୱାଇ ନଟ୍ ଡୁ ଦ୍ୟାଟ୍ ଅଲ୍ଟ୍ରାସାଉଣ୍ଡ? ଅଲ୍ଟ୍ରାସାଉଣ୍ଡ କାହିଁ କରିବାନି? ବହୁତ ଥର ଏମିତି ହୁଏ ଯେ ପେସେଣ୍ଟ 5-6 ସପ୍ତାହରେ ପ୍ରେଗନେନ୍ସି ଡିଟେକ୍ଟ ହେଲା, ମେଡିସିନ୍ ଖାଇବା ଷ୍ଟାର୍ଟ କରିଲେ, 11 ରୁ 13 ୱିକ୍ସ ଭିତରେ ଯେତେବେଳେ ଏନ୍ଟି ସ୍କାନ୍ କରିବାକୁ ଆସିବେ, ଜଣାପଡ଼େ ଯେ 7-8 ୱିକ୍ସ ବେଳକୁ ତାଙ୍କ ବେବିର ହାର୍ଟ ଆକ୍ଟିଭିଟି ପଳେଇ ଯାଇଛି, ମିସ୍ଡ ଆବୋର୍ସନ୍ ବା ବ୍ଲାଇଟେଡ୍ ଓଭମ୍, ଯେଉଁଠିକି ତାଙ୍କ ବେବିର ତିଆରି ହିଁ ହେଇନି, ଖାଲି ଜେଷ୍ଟେସନାଲ୍ ସ୍ୟାକ୍ ମାନେ ଖୋଳଟା ତିଆରି ହେଇଥିଲା, ତାପରେ ଆଉ ବେବି ଆସିନାହିଁ। ତ ଅନ୍ନେସେସରୀ ମେଡିକେସନ୍, ଅନ୍ନେସେସରୀ ଟେନସନ୍ କାହିଁକି ନେବେ ଯଦି ତାଙ୍କର ପ୍ରେଗନେନ୍ସି କିଛି ଖରାପ ହେଇଯାଇଛି? ତ 7-8 ୱିକ୍ସରେ ନର୍ମାଲି ଗୋଟେ ଅଲ୍ଟ୍ରାସାଉଣ୍ଡ ଆହୁରି କରେ। ତାର ଗୋଟେ ଅଦର ବେନିଫିଟ୍ ଅଛି, କ'ଣ ନା, ଦ୍ୟାଟ୍ ମୋମେଣ୍ଟ ଆମେ ଜାଣିପାରିବା ଯେ ବେବି 1 ଅଛି ନା 2 ଅଛି ନା 3 ଅଛି, ଟ୍ୱିନ୍ ଅଛି ନା ଟ୍ରିପ୍ଲେଟ୍ ଅଛି। ଟ୍ୱିନ୍ସ ବେଷ୍ଟ କନ୍ଫର୍ମ ହୁଅନ୍ତି ଅଲ୍ଟ୍ରାସାଉଣ୍ଡରେ ଏରାଉଣ୍ଡ 8 ୱିକ୍ସ। ସୋ 8 ୱିକ୍ସ ବେଳକୁ ଗୋଟେ ଅଲ୍ଟ୍ରାସାଉଣ୍ଡ ହେବା ବହୁତ ଜରୁରୀ, ମୁଁ ସେଇ ସ୍କାନ୍ଟା ନିଶ୍ଚିତ ଭାବରେ କରେ। ଦ ନେକ୍ସଟ ଇଜ୍ ଏରାଉଣ୍ଡ 11-13 ୱିକ୍ସ ଏନ୍ ଟି ସ୍କାନ୍।
ନ୍ୟୁକ୍ଲିୟର୍ ଟ୍ରାନ୍ସଲୁସେନ୍ସି ସ୍କାନ୍ ଉପରେ ଗୋଟେ ବହୁତ ସୁନ୍ଦର ଭିଡ଼ିଓ ବନେଇଥିଲି କିଛି ଦିନ ତଳେ, ତାର ଲିଙ୍କ ତଳେ ମୁଁ ସେୟାର କରିଦେବି, ପ୍ଲିଜ୍ ସି ଇଟ୍, ଇଟ୍ ୱାଜ୍ ଲାଇକ୍ ବାଇ ମେନି ପିପୁଲ୍, ବହୁତ ବଢ଼ିଆ ଭିଡ଼ିଓଟା, ବହୁତ ଜଣ ସେୟାର କରିଥିଲେ ଆଣ୍ଡ ଦେ ୱାର୍ ଭେରି ହ୍ୟାପି। ସୋ ହ୍ୱାଟ୍ ଇଜ୍ ଏଣ୍ଟି ସ୍କାନ୍? ଏଣ୍ଟି ସ୍କାନ୍ ଇଜ୍ ନ୍ୟୁକ୍ଲିୟର୍ ଟ୍ରାନ୍ସଲୁସେନ୍ସି, ମାନେ ଛୁଆର ବେକର ଯେଉଁ ଥିକନେସ୍ଟା ଅଛି, ଏଇ ବେକର ଥିକନେସ୍ ଯଦି ନର୍ମାଲ୍ ଠୁ ବହୁତ ବେଶୀ ଅଛି, ତାହେଲେ ସେଇଟା ହିଣ୍ଟ କରୁଛି ଯେ ଆପଣଙ୍କୁ ଗୋଟେ କ୍ରୋମୋଜୋମାଲି ଆବ୍ନର୍ମାଲ୍ ବେବି ଥାଇପାରେ। ଆଣ୍ଡ ମୋଷ୍ଟ କମନ୍ଲି ସେଇଟା ହେଲା ଡାଉନ୍ ସିଣ୍ଡ୍ରୋମ୍, କ୍ରୋମୋଜୋମ 21ର ଡିଫେକ୍ଟ। ସାର୍ ଡାଉନ୍ସରେ କ'ଣ ପ୍ରୋବ୍ଲେମ୍ ହେଇପାରେ? ବେବିର ମେଣ୍ଟାଲ୍ ରିଟାର୍ଡେସନ୍ ରହିବ, ମେଣ୍ଟାଲ୍ ଗ୍ରୋଥ୍ ଠିକ୍ ରହିବନି, ବେବିର ଫିଜିକାଲ୍ ଗ୍ରୋଥ୍ ବି ପରେ ଠିକ୍ ରହିବନି, ମେବି ଟଙ୍ଗ୍ ବାହାର କରିକି ଠିଆ ହେଇଥିବେ, ନ୍ୟୁରୋଲୋଜିକାଲ୍ ଡେଭଲପମେଣ୍ଟ ପ୍ରୋବ୍ଲେମ୍ସ ରହିବ, ବେବିର ଲାଇଫ୍ ସ୍ପ୍ୟାନ୍ କମ୍ ରହିବ, ବେବି ସେଇ ବେବିର ହାର୍ଟ ପ୍ରୋବ୍ଲେମ୍ସ ଥାଏ, ବେବିର ମଲ୍ଟିପୁଲ୍ ପ୍ରୋବ୍ଲେମ୍ସ ଅଛି ଇନ୍ ଡାଉନ୍ ସହିତ। ସୋ ଏଇ ଯୁଗରେ ୱେନ୍ ଆପଣ ଗୋଟିଏ ବା ଦୁଇଟା ହିଁ ଛୁଆ ଜନ୍ମ କରୁଛନ୍ତି, ୱି ଶୁଡ୍ ବି ଏକ୍ସଟ୍ରିମ୍ଲି କନ୍ଫିଡେଣ୍ଟ ଯେ ଯେଉଁ ବେବି ଡେଲିଭର ହେଉଛି ସେ ବେବି ହେଲ୍ଦି ଅଛି, ବିକଜ୍ ସେଇ ବେବି ଲାଗି ବି ଗୋଟେ ଲାଇଫ୍ ଲାଗି ଇଟ୍ ଇଜ୍ ଏ ଟର୍ଚର୍, ତାଙ୍କ ପେରେଣ୍ଟସ୍ ଲାଗି ବି ଡବଲ୍ ଟର୍ଚର୍, ବିକଜ୍ ସେଇ ପେସେଣ୍ଟସ୍ ସେଇ ବେବିକୁ ନେଇ ହୋଲ୍ ଲାଇଫ୍ ତାଙ୍କୁ ସେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ସୋ ଇଫ୍ ଆଟ୍ ଅଲ୍ ଇଟ୍ କ୍ୟାନ୍ ବି ସ୍କାନ୍, ୱାଇ ନଟ୍ ଡୁ ଇଟ୍। ସୋ ଏଣ୍ଟି ସ୍କାନ୍ର ଏ ଭେରି ଇମ୍ପୋର୍ଟାଣ୍ଟ ରୋଲ୍ ରହିଛି, ଆଉ ଏଣ୍ଟି ସ୍କାନ୍ ସହ ଆମେ ସେତେବେଳେ ଗୋଟେ ମୁଁ ପେଣ୍ଟା ମାର୍କର କରାଏ, ବହୁତ ଜଣ ଡବଲ୍ ମାର୍କର କରାନ୍ତି, ଡବଲ୍ ବା ପେଣ୍ଟା ମାର୍କର ଉପରେ ଆଉ କୌଣସି ଦିନ କଥା ହେବା ମୁଁ ଆଉ, ବଟ୍ ଏଣ୍ଟି ସ୍କାନ୍ ଇଜ୍ ୟର୍ ନେକ୍ସଟ୍ ଇମ୍ପୋର୍ଟାଣ୍ଟ ସ୍କାନ୍। ନେକ୍ସଟ୍ ଇମ୍ପୋର୍ଟାଣ୍ଟ ସ୍କାନ୍ କ'ଣ ନା, ଇଲେଭେନ୍ ଟୁ ଥର୍ଟିନ୍ ପଏଣ୍ଟ ସିକ୍ସ ୱିକ୍ସ ଭିତରେ ଆପଣ ଏଣ୍ଟି ସ୍କାନ୍ କଲେ, 18 to 22 weeks ଭିତରେ ଗୋଟେ ଅଲ୍ଟ୍ରାସାଉଣ୍ଡ ଆସେ କଲ୍ଡ ଟିଫା ସ୍କାନ୍ ଅର୍ ଆନୋମାଲି ସ୍କାନ୍। ଟିଫା ସ୍କାନ୍ ମାନେ କ'ଣ? ଟାର୍ଗେଟେଡ୍ ଇମେଜିଂ ଫର୍ ଫିଟାଲ୍ ଆନୋମାଲି। ବହୁତ ବଡ଼ ନା, ସିମ୍ପ୍ଲିଫାଇ କରିଦେଉଛି, ଇଟ୍ ଇଜ୍ ଏ ଭେରି ଡିଟେଲ୍ଡ ସ୍କାନ୍, 45 ମିନିଟ୍ ପାଖାପାଖି ଲାଗେ ସେ ସ୍କାନ୍ କରିବାରେ ଟିଫା ସ୍କାନ୍। ବେବିର ହେଡ୍ ଟୁ ଟୋ ଯାଏଁ ସବୁ ଜିନିଷ ସ୍କାନ୍ କରିକି ଦେଖାବ, କୌଣସି ଫିଜିକାଲ୍ ଡେଭଲପମେଣ୍ଟ ବା ଆନୋମାଲି ନାହିଁ ତ? ଫର୍ ଏକ୍ସାମ୍ପଲ୍ ଛୁଆର ବ୍ରେନ୍ର ପାର୍ଟ ନାହିଁ ଆନେଙ୍କେଫାଲି, ଛୁଆର ପେଟର ଭିତରୁ ସାମ୍ନା ଆବ୍ଡୋମିନାଲ୍ ୱାଲ୍ରୁ ନଳୀ ବାହାରକୁ ପଳେଇ ଆସିକି ଉପର କଭରିଂଟା ନାହିଁ କି, ଏକ୍ସୋମ୍ଫାଲସ୍, ଗ୍ୟାଷ୍ଟ୍ରୋସାଇସିସ୍, ସ୍ପାଇନ୍ରେ କୌଣସି ଡିଫେକ୍ଟ ଅଛି କି, ବଡ଼ ଟ୍ୟୁମର୍ଟେ ବାହାରିଛି କି, ମାଇଲୋସିଲ୍, ମେନିଙ୍ଗୋ ମାଇଲୋସିଲ୍, ଗୋଡ଼ରେ କୌଣସି ଡିଫେକ୍ଟ ଅଛି କି, କ୍ଲବ୍ ଫୁଟ୍, ବହୁତ ସାରା ଇନ୍ଫର୍ମେସନ୍ ଆପଣଙ୍କୁ ଆନୋମାଲି ସ୍କାନ୍ ଦେବ। ବହୁତ ସେଣ୍ଟର୍ସରେ ଆପଣ ଦେଖିବେ ସେମାନେ ଆଗୁଆ ବୁକିଂ କରିକି ରଖିବା ଲାଗି କହନ୍ତି, ବିକଜ୍ ଆନୋମାଲି ସ୍କାନ୍ ଇଜ୍ ନଟ୍ ଲାଇକ୍ ୟୁଆର୍ ରୋଲ୍ ଅର୍ ଚାଓମିନ୍ ବା ମ୍ୟାଗି ଯେ ଆପଣ 2 ମିନିଟ୍ରେ ତିଆରି କରିକି ଦେଇଦେବେ। ଆନୋମାଲି ସ୍କାନ୍ ହାଜ୍ ଟୁ ବି ଭେରି ଡିଟେଲ୍ଡ ବାଇ ଏନ୍ ଏକ୍ସପର୍ଟ, ସେ ବହୁତ ଟାଇମ୍ ଦେଇକି ଦେଖିବେ, ଆଉ ଗୋଟେ ଡିଟେଲ୍ଡ ଫଟୋଜ୍ର ଆପଣଙ୍କୁ ରିପୋର୍ଟ ବି ଦେବେ ଆଉ ଲେଖା ବି ଦେବେ। ସୋ ଯଦି ଗୋଟେ ପେସେଣ୍ଟ, ମୁଁ ସବୁବେଳେ କହେ ପେସେଣ୍ଟସ୍କୁ ଯେ କ'ଣ, ଗୋଟେ ଗୋଟେ ଗରିବ ଲୋକ ଅଛି ଯାହା ପାଖରେ ବହୁତ ପଇସା ନାହିଁ, ସେ ଗୋଟେ ହିଁ ଅଲ୍ଟ୍ରାସାଉଣ୍ଡ ପୁରା ପ୍ରେଗନେନ୍ସିରେ କରିପାରିବ? ସେ କେବେ କରିବ? ଯଦି କରିବ, ଓନ୍ଲି ୱାନ୍ ଅଲ୍ଟ୍ରାସାଉଣ୍ଡ ଯଦି ସେ କରିପାରିବ, ତ ସେଇଟା ହେଉଛି ଆନୋମାଲି ସ୍କାନ୍। ସୋ ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ ସ୍କାନ୍ ଅଫ୍ ପ୍ରେଗନେନ୍ସି ହେଲା ଆନୋମାଲି ସ୍କାନ୍। ନେକ୍ସଟ୍ କ'ଣ କରିବେ? ନେକ୍ସଟ୍ ଅଲ୍ଟ୍ରାସାଉଣ୍ଡ ଏଗେନ୍ 2 ମାସ ପରେ, ଆଟ୍ ଏରାଉଣ୍ଡ 28 to 30-31 weeks ହେଉଛି ଗ୍ରୋଥ୍ ସ୍କାନ୍। ଆଜି ଯାଏଁ ଯେତେବେଳେ ବି ଅଲ୍ଟ୍ରାସାଉଣ୍ଡ ହେଉଥିଲା, ପେସେଣ୍ଟ ମାନେ ସବୁବେଳେ ଆସନ୍ତି ପଚାରି, ସାର୍ ରିପୋର୍ଟ ଭଲ ଅଛି? ମୁଁ କହିବି ୟେସ୍। ରିପୋର୍ଟ ସରିଲା ପରେ ପଚାରିବେ, ସାର୍ ଗ୍ରୋଥ୍ ଭଲ ଅଛି ତ? ଦିଜ୍ ଅଲ୍ଟ୍ରାସାଉଣ୍ଡ ଯେତେ ଆଜି ଯାଏଁ କରା ହେଉଥିଲା, ଦେ ୱାର୍ ନଟ୍ ବିଙ୍ଗ୍ ଡନ୍ ଫର୍ ଗ୍ରୋଥ୍। ଗ୍ରୋଥ୍ ଲାଗି କ'ଣ କରିବାକୁ ପଡ଼ିବ? ଗ୍ରୋଥ୍ ଲାଗି ଗ୍ରୋଥ୍ ସ୍କାନ୍ ଆସିଲା ଏବେଠୁ। ତୋ ଏରାଉଣ୍ଡ 30 weeks ଯେଉଁ ଅଲ୍ଟ୍ରାସାଉଣ୍ଡଟା ହେଉଛି, ଦ୍ୟାଟ୍ ଇଜ୍ କଲ୍ଡ ଗ୍ରୋଥ୍ ସ୍କାନ୍। ମାନେ ଟିଫା ସ୍କାନ୍ ଯେଉଁ ଆନୋମାଲି ସ୍କାନ୍ ହେଲା, ସେଇ ଟାଇମ୍ରୁ ଆଜି ଯାଏଁ, ମାନେ 30 weeks ଯାଏଁ, ରଫ୍ଲି 10 weeks ହେଇଯାଇଛି। ତ ସେଇ 10 weeksରେ ବେବି 10 weeks ଗ୍ରୋ କରିଛି କି ନାହିଁ, ଦ୍ୟାଟ୍ ଇଜ୍ ୱାଇଟ୍ ଇଜ୍ କଲ୍ଡ ଏ ଗ୍ରୋଥ୍ ସ୍କାନ୍। ଆଣ୍ଡ ଲାଷ୍ଟ, ତାପରେ ଫାଇନାଲି ଏରାଉଣ୍ଡ 38 weeks ଗୋଟେ ଅଲ୍ଟ୍ରାସାଉଣ୍ଡ କରାଏ, ଇଟ୍ ଇଜ୍ ଏ ଅଲ୍ଟ୍ରାସାଉଣ୍ଡ ଡପ୍ଲର୍ ଷ୍ଟଡି। କ'ଣ ନା, ସେଇ ଅଲ୍ଟ୍ରାସାଉଣ୍ଡ ଏରାଉଣ୍ଡ 37-38 weeks କରେଇଲେ, ସେ ଅଲ୍ଟ୍ରାସାଉଣ୍ଡରେ ବେବିର ବ୍ଲଡ୍ ଫ୍ଲୋ କେମିତି ଅଛି, ମୁଣ୍ଡ ତଳୁଆ ଅଛି ନା ଉପରୁଆ ଅଛି, ମାନେ କେଫାଲିକ ଅଛି ନା ବ୍ରିଜ୍ ଅଛି, ପାଣି କେତେ ଅଛି, ବେବିର ଗ୍ରୋଥ୍ ଅପ୍ଟିମାଲ୍ ହେଇଛି କି ନାହିଁ, ପ୍ଲାସେଣ୍ଟା ବୁଢ଼ା ହେଇଗଲାଣି କି, ପାଣି ଭିତରେ କିଛି ଦାନା ଦାନା ଦେଖାଯାଉଛି, ମେକୋନିଆ ମାନେ ଛୁଆ ଝାଡ଼ା ଫେରି ଦେଇଛି, ବହୁତ ସାରା ଇନ୍ଫର୍ମେସନ୍ ମିଳେ। ଆଣ୍ଡ ବେସ୍ଡ ଅନ୍ ଦ୍ୟାଟ୍ ଅଲ୍ଟ୍ରାସାଉଣ୍ଡ 37-38 weeks ଯେଉଁ ଡପ୍ଲର୍ ଷ୍ଟଡିଟା ମୁଁ କରାଏ, ବେସ୍ଡ ଅନ୍ ଦ୍ୟାଟ୍ ମୁଁ ଡିସାଇଡ୍ କରେ ଯେ ପେସେଣ୍ଟକୁ ନର୍ମାଲ୍ ଡେଲିଭରି ଲାଗି ଛାଡ଼ିବା ନା ସିଜେରିଆନ୍ ସେକ୍ସନ୍ ଦରକାର ପଡ଼ିବ। ସୋ ଦିସ୍ ୱାଜ୍ ଇନ୍ ଡିଟେଲ୍ ଯେ ଅଲ୍ଟ୍ରାସାଉଣ୍ଡ, ନମ୍ବର ଅଫ୍ ଅଲ୍ଟ୍ରାସାଉଣ୍ଡ ପ୍ରେଗନେନ୍ସିରେ କେତେ କରିବା କଥା, କେତେ ଇମ୍ପୋର୍ଟାଣ୍ଟ, କେତେ ନାହିଁ, ଆଉ ସବୁ ଅଲ୍ଟ୍ରାସାଉଣ୍ଡର ଇମ୍ପୋର୍ଟାନ୍ସ ରହିଛି। ତ ମାଇ ହମ୍ବଲ୍ ରିକ୍ୱେଷ୍ଟ ଆଣ୍ଡ ଆଡ଼ଭାଇସ୍ ଟୁ ଅଲ୍ ଅଫ୍ ୟୁ, ଯେ ଆପଣଙ୍କ ଡକ୍ଟର ଯେବେ ଯେବେ ଏଇ ଇମ୍ପୋର୍ଟାଣ୍ଟ ଅଲ୍ଟ୍ରାସାଉଣ୍ଡ ସ୍କାନ୍ସ କହିବେ, କାଇଣ୍ଡଲି କରାନ୍ତୁ, ବିକଜ୍ ଏଭ୍ରି ଅଲ୍ଟ୍ରାସାଉଣ୍ଡର ତା'ର ନିଜ ମହତ୍ତ୍ୱ, ତା'ର ଇମ୍ପୋର୍ଟାନ୍ସ ରହିଛି।
ଟେକ୍ କେୟାର, ଷ୍ଟେ ବ୍ଲେସ୍ଡ ଅଲ୍ ଅଫ୍ ୟୁ। ଯଦି କିଛି ବି କମେଣ୍ଟ ଥିବ, କମେଣ୍ଟ ବକ୍ସରେ ପଚାରିବାକୁ କ୍ୱେଶ୍ଚିନ୍ ଥିବ, ପ୍ଲିଜ୍ ଆସ୍କ, ଆଇ ବି ମୋର ଦେନ୍ ହ୍ୟାପି ଟୁ ଆନ୍ସର। ଆଣ୍ଡ ହୋପ୍ଫୁଲି ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଏଗେନ୍ ପ୍ଲିଜ୍ ସେୟାର ଇଟ୍। ଯେତେ ପେସେଣ୍ଟସ୍ ଏଇ ଜିନିଷଠୁ ବେନିଫିଟ୍ ପାଇପାରିବେ, ଇଟ୍ ୱିଲ୍ ବି ଏ ୱଣ୍ଡରଫୁଲ୍ ବ୍ଲେସିଂ ଫର୍ ମି ଆଣ୍ଡ ଅଲ୍ ଅଫ୍ ଦମ୍, ସମସ୍ତଙ୍କ ଲାଗି। ଆଣ୍ଡ ଆଶା କରୁଛି ନେକ୍ସଟ ଫର୍ଦର ଭିଡ଼ିଓଜ୍ ବି ଜଲ୍ଦି ଆଣିବି, ସୋ ଦେଟ୍ ଆପଣମାନେ ସମସ୍ତେ ଆହୁରି ବେନିଫିଟ୍ ପାଇପାରିବେ, ଆଉ ଇନ୍ଫର୍ମେସନ୍ ପାଇପାରିବେ। ଟେକ୍ କେୟାର ଆଣ୍ଡ ଷ୍ଟେ ବ୍ଲେସ୍ଡ।